ନମସ୍କାର, ନମସ୍କାର, ନମସ୍କାର। ଶ୍ରାବଣ ସରିବା ପରେ ଆଜି ଘରେ ଗୋଟେ ଛୋଟ ଭୋଜିଟି ହୋଇଛି। ମାଛକୁ ଆଣି ତାକୁ ଭଲକି ଧୋଇଧାଇ ହଳଦୀ ଦେଇ ଗୋଳାଇ ରହିଛି। ତେଲ ଗରମ ହେଉ ହେଉ ତା ଉପରେ ପରା ମାଛକୁ ଛାଡ଼ି ଦେଇଛି। ମାଛକୁ ଦେଲି ଭଲ କରି କଡ଼ କଡ଼ କରି ଭାଜି। ତାପରେ ମୁଁ ଆଜି ଚୁଲିରେ ଟିକେ ବସିଯାଇଛି ଆମର ରୋଷେଇ କରିବା ପାଇଁ। ସମସ୍ତଙ୍କୁ ଖାଇବାକୁ ଅଛି ଚୁଲିର ରୋଷେଇ, ତେଣୁକରି ମୁଁ ବସିଯାଇଛି ମସଲା କରିବା ପାଇଁ। ମସଲାକୁ ଭଲ କରି କରି କୁରା ସାରି ଚାଲି ଆସିଲି ମୁଁ ପ୍ରଥମେ ଖାଇବା ପାଇଁ। ମାଛ ତ ମୁଁ ଏବେ ଖାଇବି ନାହିଁ, ତେଣୁକରି ମୁଁ ପ୍ରଥମେ ଖାଇ ଦେଇଥିଲି। ଆପଣମାନେ କମେଣ୍ଟରେ କହିବେ ତି, ଏ ସମୟରେ ମାଛ ଖାଆନ୍ତି କି ନାହିଁ? ମୁଁ ଖିଆପିଆ କରି ସାରିବା ପରେ ବାହାରି ଟିକେ ଦେଖେ ତ ଆଜି ତଳେ ଆମର ଖାଇବା ପାଇଁ ବ୍ୟବସ୍ଥା କରାହେଇଛି। ବର୍ଷା ହୋଇଛି ବୋଲି ତଳେ କେହି ନ ବସି ଗୋଟେ ପୁରୁଣା ବେଡ଼ରେ ଚେୟାର ପକାଇ ବସି ଯାଇଛନ୍ତି ଖାଇବା ପାଇଁ। ପ୍ରଥମେ ପୁଅ ପିଲାମାନେ ଖାଇସାରିବା ପରେ ବସିଗଲେ ଆମ ମାତୃଶକ୍ତିମାନେ ଖାଇବା ପାଇଁ। ଦେଖୁନାହାନ୍ତି, ଆପଣ ସଭିଙ୍କୁ ସେମାନେ ହାଇଟି ଜଣାଉଛନ୍ତି। ଆପଣମାନେ ବି କମେଣ୍ଟରେ ଉତ୍ତର ଦେଇଦେବେ, କ'ଣ କହୁଛନ୍ତି। ଜୟ ଜଗନ୍ନାଥ।